ରାଜ୍ୟରେ ଆଜି ନୂଆ 1503 ପଜିଟିଭ ଚିହ୍ନଟ, ଆକ୍ରାନ୍ତଙ୍କ ଭିତରେ ରହିଛନ୍ତି 102 କ୍ୱାରେଣ୍ଟାଇନ୍ ସେଣ୍ଟରରୁ 501 ଲୋକାଲ କେସ୍। ଗଞ୍ଜାମରୁ ସର୍ବାଧିକ 491 ଆକ୍ରାନ୍ତ ଚିହ୍ନଟ, ଖୋର୍ଦ୍ଧାରୁ 223, ସେପଟେ ଆଉ 7 ମୁଣ୍ଡ ନେଲା କରୋନା। କିଏ କହୁଛି ସତ, ଗଞ୍ଜାମରେ ନମୁନା ପଜିଟିଭ ହେଲେ ରାଜଧାନୀରେ ରିପୋର୍ଟ ନେଗେଟିଭ। ସବ୍ ଟେଷ୍ଟ ପରେ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱରେ ଗଞ୍ଜାମ ବୁଗୁଡ଼ା ଅଞ୍ଚଳର ଜଣେ ବ୍ୟକ୍ତି। ରାଜସ୍ଥାନ ରାଜନୀତିରେ ନୂଆ ଟ୍ୱିଷ୍ଟ, 6 ବିଧାୟକଙ୍କୁ ହ୍ୱିପ୍ ଜାରି କରି କଂଗ୍ରେସକୁ ସମର୍ଥନ ନଦେବାକୁ କହିଲା ବିଏସ୍ପି। ସୁପ୍ରିମକୋର୍ଟରେ ଶୁଣାଣି ଆଜି। ଆଜି ଆଇସିଏମ୍ଆର୍ 3 ଲ୍ୟାବ୍ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ନୋଏଡା, ମୁମ୍ବାଇ ଓ କୋଲକାତାରେ ହେବ ଲ୍ୟାବ୍ର ଉଦ୍ଘାଟନ। ଭିସିରେ ଉପସ୍ଥିତ ରହିବେ ୟୁପି, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। କଟକ ଜଗତପୁର ଅଞ୍ଚଳରେ ଶାସକ ଦଳ ନେତାଙ୍କ ଗୁଣ୍ଡାଗର୍ଦ୍ଦି, ଜମିବାଡ଼ିକୁ କେନ୍ଦ୍ର କରି ଘରେ ପଶି ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ। ଭୁବନପୁରରେ ଘଟିଛି ଅଭାବନୀୟ ଘଟଣା, ଥାନାରେ ଏତଲା। ପୂର୍ବତନ ସରପଞ୍ଚଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା, କନ୍ଧମାଳ ସାରଙ୍ଗଡ଼ ବିଶୋଇ ସାହିରେ ଜଘନ୍ୟ ହତ୍ୟାକାଣ୍ଡ। ଜମିଜମା ବିବାଦକୁ ନେଇ ସମ୍ପର୍କୀୟ ଭାଇ ମର୍ଡର କରିଥିବା ଅଭିଯୋଗ। ଶେଷରେ ଭଦ୍ରକରେ ବଢ଼ିଲା କଟକଣା, ଏରେଇ ପଞ୍ଚାୟତ 14 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍। 22 ୱାର୍ଡ କଣ୍ଟେନ୍ମେଣ୍ଟ, 9 ନମ୍ବର ୱାର୍ଡ 72 ଘଣ୍ଟା ବନ୍ଦ। ସେପଟେ ସଂକ୍ରମଣ ବଢ଼ୁଥିବାରୁ ଆଜିଠୁ ଅଗଷ୍ଟ 2 ଯାଏଁ ଆନନ୍ଦପୁର ସଟ୍ଡାଉନ୍।